ଶୁଭ ସକାଳ। ଆଜିର ବିଷୟ ହେଉଛି ବିଜ୍ଞାନ, ପ୍ରସଙ୍ଗ ହେଉଛି ପୃଥିବୀ ଓ ଆକାଶ। ମୁଁ ହେଉଛି ଆପଣଙ୍କର ଅମିର ଗୁରୁଜୀ, ସ୍ୱାଗତ ଜଣାଉଛି। ଆମେ ଜାଣିବା ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ସ୍ଥିର। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଛି। ଏହି ଘୂର୍ଣ୍ଣନ ଯୋଗୁଁ ଦିନ ରାତି ହେଉଛି। ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ପୃଥିବୀରେ ଋତୁ ପରିବର୍ତ୍ତନ ହେଉଅଛି। ପୃଥିବୀ ଓ ଚନ୍ଦ୍ର ଉଭୟ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ସୂର୍ଯ୍ୟ ଚାରିପଟେ ଘୁରୁଥିବା ନଅଟି ଗ୍ରହ ଏବଂ ଉପଗ୍ରହକୁ ନେଇ ସୌରଜଗତ ଗଠିତ। ଏବେ ସୂର୍ଯ୍ୟ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା। ସୂର୍ଯ୍ୟଙ୍କୁ ନକ୍ଷତ୍ର ମଧ୍ୟ କୁହାଯାଏ। ଏ ହେଉଛି ସୌରଜଗତ। ସୌରଜଗତରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଏଇ ସୂର୍ଯ୍ୟ ସୌରଜଗତରେ ଆଠଟି ଗ୍ରହ ତାଙ୍କ ଆଖପାଖରେ ଘୁରି ବୁଲନ୍ତି। ସୌରଜଗତର ଗ୍ରହ ଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ, ନେପଚୁନ୍। ଏଇ ଆଠଟି ଗ୍ରହ ଅଛି। ସେଥିମଧ୍ୟରୁ ପ୍ଲାଟୋ ବାଦ ପାଇଛି। ଜାଣିବା ଯେ ଚନ୍ଦ୍ର। ଚନ୍ଦ୍ର ହେଉଛି ଆମ ପୃଥିବୀର ଏକ ଉପଗ୍ରହ, ଯେଉଁଟାକି ଆମେ ପ୍ରାକୃତିକ ଉପଗ୍ରହ କହିଥାଉ। ଏଥିରେ ଗୋଟେ ପ୍ରଶ୍ନ ଉଠୁଛି, ଚନ୍ଦ୍ର ନଥିଲେ କ'ଣ ହୁଅନ୍ତା? ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ଏହାର ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ତେଣୁ ଚନ୍ଦ୍ର ନଥିଲେ ଆମେ ରାତ୍ର ସମୟରେ ଚନ୍ଦ୍ର ଆଲୋକ ପାଇପାରନ୍ତୁ ନାହିଁ। ଏବଂ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଟିଏ ସରଳରେଖାରେ ଆସିଲେ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୋଇଥାଏ। ଏହାକୁ ଆମେ ଚନ୍ଦ୍ରଗ୍ରହଣର ନାମ ଦେଇଥାଉ। ବର୍ତ୍ତମାନ ଜାଣିବା ପୃଥିବୀ। ପୃଥିବୀ ଚାରିପଟେ ଏ ପୃଥିବୀ ହେଉଛି ସୂର୍ଯ୍ୟଙ୍କର ତୃତୀୟ ଗ୍ରହ ଏବଂ ପୃଥିବୀର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି ଏବଂ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ପୃଥିବୀ ସୂର୍ଯ୍ୟର ଗ୍ରହ ଅଟେ। ପୃଥିବୀ ଓ ଚନ୍ଦ୍ରର ନିଜର ଆଲୋକ ନାହିଁ। ଏଗୁଡ଼ିକ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାନ୍ତି। ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। ପୃଥିବୀରେ ଛଅଟି ଋତୁ ଅଛି, ଯଥା ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ, ଶରତ ଓ ହେମନ୍ତ ଋତୁ ଦେଖାଯାଇଥାଏ। ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ ଓ ଉତ୍ତାପ ପାଏ। ପୃଥିବୀ ଉତ୍ତାପ ନ ପାଇଥିଲେ ଏତେ ଶୀତଳ ହୋଇଥାନ୍ତା ଯେ ଆମେ କେହି ବଞ୍ଚି ପାରିନଥାନ୍ତେ, କାରଣ ପୃଥିବୀ ହେଉଛି ଗୋଟିଏ ମାଟି ଓ ଜଳ ଥିବା ଶୀତଳ ପିଣ୍ଡୁଳା। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବାରୁ ପୃଥିବୀରେ ସୂର୍ଯ୍ୟ ଉଦୟ ହେଉଛି ଓ ଅସ୍ତ ହେଉଛି, ଫଳରେ ଦିନ ଓ ରାତି ହେଉଛି। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସ୍ଥିର ଓ ତାଙ୍କର ଉଦୟ ବା ଅସ୍ତ ନାହିଁ। ପୃଥିବୀ ପଶ୍ଚିମରୁ ପୂର୍ବକୁ ଦିଗକୁ ଗତି କରିଥାଏ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ପୃଥିବୀ ଘୁରୁନଥିଲେ କ'ଣ ହୁଅନ୍ତା? ପୃଥିବୀ ଘୁରୁନଥିଲେ ଗୋଟିଏ ସ୍ଥାନରେ ଦିନ ରାତି ହୁଅନ୍ତା ନାହିଁ ଓ ଯେଉଁ ଅଂଶ ସୂର୍ଯ୍ୟଙ୍କ ସମ୍ମୁଖରେ ଥାନ୍ତା, ସେହି ଅଂଶରେ ସବୁବେଳେ ଦିନ ଓ ଅନ୍ୟ ଅଂଶରେ ସବୁବେଳେ ରାତି ହୁଅନ୍ତା। ଫଳରେ ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ। ଆକାର ଠିକ୍ କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଚେପ୍ଟା। ପୃଥିବୀ ଏକ ବିଶାଳ ଗୋଲକ। ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ ଛୋଟ ଅଂଶ ହୋଇଥିବାରୁ ପୃଥିବୀର ଏହି ଅଂଶଟି ଆମକୁ ସମତଳ ମନେ ହୁଏ। ପୃଥିବୀରେ ଥରେ ନିଜ ଅକ୍ଷ ଚାରିପଟେ ଘୂରିବାକୁ 24 ଘଣ୍ଟା ସମୟ ଲାଗେ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରୁଥିବାରୁ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟଙ୍କ ସମ୍ମୁଖରେ ଆସେ, ସେଠାରେ ସୂର୍ଯ୍ୟକିରଣ ପଡ଼ି ଆଲୋକିତ ହୋଇ ଦିନ ହୁଏ। ଠିକ୍ ସେତିକି ବେଳେ ପୃଥିବୀର ଅପର ପାର୍ଶ୍ୱରେ ସୂର୍ଯ୍ୟାଲୋକ ପଡ଼ୁନଥିବାରୁ ସେଠାରେ ଅନ୍ଧକାର ହୋଇ ରାତି ହୋଇଥାଏ। ଦିନ ରାତି ମିଶି ଗୋଟିଏ ଦିନ ହୁଏ ଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା। ଏଣୁ ଦିନକ 24 ଘଣ୍ଟା ହୋଇଥାଏ। ଏ ଚିତ୍ର ହେଉଛି ଗ୍ଲୋବ। ପୃଥିବୀକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ସେ ଆକାଶରେ ରହିଛି, କିନ୍ତୁ ତାର ଅବିକଳ ରୂପ ଆମେ ଗ୍ଲୋବ ସାହାଯ୍ୟରେ ଦେଖିପାରିବା। ଚିତ୍ରରେ କ'ଣ ଦେଖୁଛ? ଚିତ୍ରରେ ପୃଥିବୀର ଅର୍ଦ୍ଧେକ ଅଂଶ ଆଲୋକିତ ହୋଇଥିଲା ବେଳେ ଅପର ଅଂଶ ଅନ୍ଧକାର ଦେଖାଯାଉଛି। ଗ୍ଲୋବଟିର ସମସ୍ତ ଅଂଶ ଏକା ଥିଲା ବେଳକେ ଆଲୋକିତ ହେଉଛି କି? ଯଦି ନା, କାହିଁକି? କାରଣ ଗ୍ଲୋବଟିର ସମସ୍ତ ଅଂଶ ଏକା ବେଳକେ ଆଲୋକିତ ହେଉନାହିଁ, କାରଣ ମହମବତୀର ଆଲୋକ ଗ୍ଲୋବର ସମ୍ମୁଖ ଅଂଶରେ ପଡ଼ି ଆଲୋକିତ ହେଉଛି, ଫଳରେ ବିପରୀତ ପାର୍ଶ୍ୱ ଅନ୍ଧକାର ହେଉଛି। ଗ୍ଲୋବଟି ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକା ବେଳକେ ଆଲୋକିତ ହେଉନାହିଁ। ଗ୍ଲୋବର ଯେଉଁ ଅଂଶତକ ଆଲୋକିତ ହେଉଥିଲା, ସେହି ଅଂଶଟିକୁ ଧଳା କାଗଜରେ ଅଠା ଦେଇ ଘୋଡ଼ାଇ ଦିଅ। ଗ୍ଲୋବଟିକୁ ଧୀରେ ଧୀରେ ଘୁରାଅ। ଦେଖ, ଧଳା କାଗଜ ଲାଗିଥିବା ଅଂଶ ଧୀରେ ଧୀରେ ମହମବତୀ ସାମ୍ନାକୁ ଚାଲି ଆସୁଛି। ଧଳା କାଗଜ ନଥିବା ଅଂଶ ମହମବତୀ ସାମ୍ନାକୁ ଆସୁଛି ଓ ଆଲୋକିତ ହେଉଛି। ଏହି ସମୟରେ ଧଳା କାଗଜ ଲାଗିଥିବା ଅଂଶରେ ଆଲୋକ ପଡ଼ୁନି, ଏଣୁ ସେଠାରେ ଅନ୍ଧକାର ରହିଛି। ପୁଣି ଥରେ ଗ୍ଲୋବଟିକୁ ଘୁରାଇଲେ ଦେଖିବା, ଧଳା କାଗଜ ମହମବତୀ ସାମ୍ନାକୁ ଆସି ପୁଣି ଆଲୋକିତ ହେଉଛି। ଗ୍ଲୋବଟି ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଗ୍ଲୋବର ଯେଉଁ ଅଂଶଟି ମହମବତୀ ସମ୍ମୁଖରେ ଆସୁଛି, ସେଠାରେ ଆଲୋକ ପଡ଼ୁଛି ଓ ଅପର ପାର୍ଶ୍ୱରେ ଆଲୋକ ପଡ଼ୁନାହିଁ। ଏଠାରେ ପ୍ରଶ୍ନ ଆସୁଛି, ଦିନ ରାତି ହୁଏ କିପରି? ପୃଥିବୀ ଗୋଲ ହୋଇଥିବାରୁ ତାହାର ସବୁତକ ଅଂଶ ଏକାବେଳକେ ସୂର୍ଯ୍ୟାଲୋକରେ ଆଲୋକିତ ହୁଏ ନାହିଁ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟ ସମ୍ମୁଖକୁ ଆସୁଛି, ସେଠାରେ ସୂର୍ଯ୍ୟ କିରଣ ପଡ଼ି ଆଲୋକିତ ହେଉଛି ଓ ସେଠାରେ ଦିନ ହୁଏ। ଠିକ୍ ସେତିକି ବେଳେ ପୃଥିବୀର ଅପର ପାର୍ଶ୍ୱରେ ସୂର୍ଯ୍ୟାଲୋକ ପଡ଼ୁନଥିବାରୁ ସେଠାରେ ଅନ୍ଧକାର ବା ରାତି ହୋଇଥାଏ। ଦିନ ରାତି ମିଶି 24 ଘଣ୍ଟା ସମୟ ଲାଗେ, ରାତି 12 ଘଣ୍ଟା ଏବଂ ଦିନ 12 ଘଣ୍ଟା।